ତାପରେ ସେଟା ନଥିଲା ମେଡିକାଲ କରିଦେଲି ସେ 2005 ମସିହା କଥା କହୁଛି। ସେ ସମୟରେ ଏଇଠି ଆମ ଡକ୍ଟର ବରାଳ ବୋଲି ଆପଣମାନେ ଜାଣିଥିବେ, ସିଏ କହିଲେ ଆପଣଙ୍କର କିଡନୀର ସିଷ୍ଟ ହେଇଛି, ତାକୁ ଅପରେସନ କରିବା ପାଇଁ ପଡ଼ିବ। ସେ ଅପରେସନ ଆଜି ଯୋଉଟା କାଲି ବୋଲି ସେ ବିଲକୁଲ କଲେନି। ଲାଷ୍ଟ ବାଧ୍ୟ ହେଇକି ବଡ଼ ମେଡିକାଲ ହେଇଗଲି। ସେ ବଡ଼ ମେଡିକାଲରେ ତାଙ୍କର ଅପରେସନ ହେଲା ସତ, କିନ୍ତୁ ସିଏ ତାଙ୍କ ଭୁଜ ଗୁଡ଼ା ବାହାର କଲେ, ମାନେ ଭୁଜ ବାହାର। ଆଉ ସେ କହିଲେ କିଡନୀ ନଷ୍ଟ ହେଇଯାଇଛି, ଆପଣଙ୍କ କିଡନୀଟା ମାସେ ପରେ ଆସିକି ଆଉଥରେ ବାହାର କରାହବ, ଏଇଟା ବାହାର କରାହବ। ତାପରେ ଆଉ ଥରେ ମାସେ ପରେ ନେଲି, ଅଗଷ୍ଟ ମାସ ସେତେବେଳେ ଥିଲା। ଆଉ ମୁଁ ଏକୁଟିଆ ହିଁ ବାପାଙ୍କର ମୋର ଭାଇ ନାହିଁ, ମୁଁ ଏକୁଟିଆ ହିଁ ଦେଇଥିଲି। ଅଗଷ୍ଟ ମାସ ଥିଲା। ଅଗଷ୍ଟ ମାସ ମାନେ କ'ଣ ବର୍ଷା ହୁଏ, ବିଶେଷ କରି ମୁଁ ଏକୁଟିଆ ଦେଇଥିଲି। ସେଗୁলো ମୋ ମାମୁଁର ପୁଅ ଗୋଟେ ସମ୍ପର୍କୀୟ ମାମୁଁର ପୁଅ ଗୋଟେ ଜଣେ ଥିଲେ ସେଠି, ସିଏ ମୋତେ ସାଙ୍ଗ ଦେଲେ। ତୁ ଆଜି ଏକୁଟିଆ ଅଛୁ, ଗଭର୍ଣ୍ଣମେଣ୍ଟ ମେଡିକାଲରେ ପାଇବୁନି, ତେଣୁ ତୁ ପ୍ରାଇଭେଟ ମେଡିକାଲ ନେଇଯା। ମୋ ପାଖରେ ସେତେବେଳେ ପଇସା ହେଇଗଲା, ମାନେ ସେତେବେଳେ ମୁଁ ଚାକିରି କରୁଥିଲି ମାତ୍ର 1500 ଟଙ୍କା ଲେଖାରେ, ଆଉ ସେତେବେଳେ ପାଖାପାଖି 2000 ଟଙ୍କା ହେଇଥିଲା। ତ ସେମିତି ପଇସାରେ ମୁଁ ଆଉ ଆଡଜଷ୍ଟ କରିପାରିଲିନି, କିନ୍ତୁ ତଥାପି ନେଇକିରି ସେ ପ୍ରାଇଭେଟକୁ ନେଲି। ନେଲା ପରେ ଆପଣ ସେଠି ଅଛି ଡକ୍ଟର ସୁଶ୍ରୁତ ମେଡିକାଲ ବୋଲି ଗୋଟେ ଅଛି ୟୁରୋଲୋଜିର, ସେଇଠି ସେ ଅପରେସନ କିଡନୀଟା ବାହାର କଲେ। କିଡନୀଟା ବାହାର କରି ସାରିଲା ପରେ ଠିକ୍ ଥିଲେ, ପୁରା ସମ୍ପୂର୍ଣ୍ଣ ଠିକ୍ ଥିଲେ। ଗୋଟେ କିଡନୀ ଥିଲା, 2019 ମସିହାରେ ସେ ଗୋଟେ କିଡନୀର ପ୍ରୋବ୍ଲେମ ବାହାରିଲା। ସେ ଆଉଥରେ ପୁଣି କଟକ କେଉଁଝର ଆଉଥରେ କଟକ ନେଫ୍ରୋଲୋଜି ଡିପାର୍ଟମେଣ୍ଟ ଗଲା ପରେ ସେ କହିଲେ ଆପଣଙ୍କ ବାପାଙ୍କର ଗୋଟେ କିଡନୀ ନାହିଁ, ଆଉ ଗୋଟେ କିଡନୀ ଅଛି, ସେ କିଡନୀଟା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଆପଣଙ୍କୁ ସେଟା ଡାୟାଲିସିସ୍ କରିବା ପାଇଁ ପଡ଼ିବ। ତେଣୁ ଡାୟାଲିସିସ୍ ମାନେ ମୁଁ ଆଗରୁ ଜଣେ ଟିଚର ଜଣେ ଡାୟାଲିସିସ୍ ହେଉଥିଲେ, ସେ ପାଖାପାଖି 2 ମାସ କେତେ ମଧ୍ୟରେ ମରିଗଲେ। ଡାୟାଲିସିସ୍ ମାନେ ଆପଣଙ୍କର ଏବେ ଡାୟାଲିସିସ୍ ହେଲା, ସେ ଆପଣଙ୍କ ସପ୍ତାହ ଭିତରେ ପ୍ରତ୍ୟେକ ସପ୍ତାହ ଡାୟାଲିସିସ୍ ହେଉଥିଲା। ଯେଉଁ କାମଟା କିଡନୀ କରେ ସେଟା ଡାୟାଲିସିସ୍ କରେ, ଡକ୍ଟର ଗୋଟେ କରେ। ତ ସେଇ ରକମର ସେଟା ହେଲା। ତାପରେ ଆମେ ନଭେମ୍ବର ମାସ କାଳୀପୂଜା ବେଳେ ଯାଇଥିଲୁ, ଆପଣଙ୍କର ମକର ସରିଗଲା, ଫେବୃଆରୀ ମାର୍ଚ୍ଚ ମାସ ଭିତରେ 10 ଥର ଡାୟାଲିସିସ୍ ହେଇଥିଲା। 10 ଥର ଡାୟାଲିସିସ୍ ହେଇଥିଲା। କିନ୍ତୁ ତାପରେ ଆପଣ ମନେ ଥିବ 2020 ମସିହା ମାର୍ଚ୍ଚ ମାସ 24 ତାରିଖର ଲକଡାଉନ ହେଲା, ଆପଣ ମନେ ଥିବ ନେଇଯିବ, ମୋର ଠିକ୍ ମନେ ଅଛି। କାରଣ ସେଇଦିନ ପରେ ଆଉ କଟକ ମେଡିକାଲ ଯାଇନି। ଆଉ ଆସିଥିଲୁ ମୋ ଶ୍ୱଶୁର ଘର ଏଇଠି ଆପଣଙ୍କର ଗୁମରା, ସେଇଠି ମୋ ଶଳା ଅଛନ୍ତି, ସେ କହିଲେ ଯେ ଆୟୁର୍ବେଦିକ ମେଡିସିନ କଥା। ଆଉ ସେ ଡକ୍ଟର ଶଶିକାନ୍ତ ନାମ ସାର୍ ଯିଏ ଅଛନ୍ତି ଆମ ଗୁରୁଦେବ, ତାଙ୍କ ପାଖକୁ ସେ ନେଇ ଆସିଲେ। ଡକ୍ଟର ଯେତେବେଳେ କହିଲେ ଭାବୁଛି ସେ ଡକ୍ଟର ଥିବେ, କିନ୍ତୁ ସେ କଲେଜର ପ୍ରଫେସର, ମୁଁ ଜାଣିଲି କଲେଜର ପ୍ରଫେସର। କିନ୍ତୁ ସିଏ ମୋତେ କହିଲେ, ଯେଉଁ ରିପୋର୍ଟ ଦେଖିଲେ, ଦେଖି ସାରିଲା ପରେ କହିଲେ ଯେ ଆପଣଙ୍କର ତ ବହୁତ ପ୍ରୋବ୍ଲେମ ଅଛି, ଏ ଜିନିଷ ଆମେ ଦେବୁ ନାହିଁ। କ'ଣ ପାଇଁ ନା ଏତେ ସିଚୁଏସନ ଖରାପ ସେତେବେଳେ ଥିଲା, ଯଦି କୌଣସି କିଛି ହେଇଯାଇଥାନ୍ତା ତାହେଲେ ମୁଁ ତାଙ୍କୁ ଦୋଷ ଦେଇଥାନ୍ତି। ତେଣୁ ସେ କହିଲେ ଆପଣ ନିଜ ରିସ୍କରେ ଯଦି ଖୁଆଇବେ ତାହେଲେ ଖୁଆନ୍ତୁ, ଆଉ ରେଜଲ୍ଟ ଭଲ ପାଇବେ ବୋଲି ମୋତେ କହିଲେ। କିନ୍ତୁ ସେତେବେଳେ ରେଟ୍ ଯେଉଁ ଦେଖିଲି 1800 ରୁ 2500, ମୁଁ କହିଲି ଏତେ ଦାମ ଦେଇକି ଖୁଆଇବା, ଏଇ ଜିନିଷଟା ମୋତେ ବି ସନ୍ଦେହ ଆସିଥିଲା କେତେ ଦାମ ଅଛି। କିନ୍ତୁ ଯାହା ବି ଏତେ ତ ଖର୍ଚ୍ଚ ହେଉଛି, ନେଇକି ଖୁଆଇଦେବା। ଗୋଟେ ଷ୍ଟୋନର ଲିଭର କନସ୍କୁଲ ସେ ନେଇକି ଖୁଆ ହେଇଥିଲା, ମାନେ ଆଶ୍ଚର୍ଯ୍ୟ ଭାବେ କମିଯାଇଥିଲା। ୟୁରିଆ କ୍ରିଏଟିନିନ୍ ପଟାସିୟମ ସୋଡ଼ିୟମ ଆଶ୍ଚର୍ଯ୍ୟ ଭାବେ କମିଯାଇଥିଲା। ଆଉ ତାପରେ এটা କଣ୍ଟିନ୍ୟୁ କରି ଦିଆଗଲା, 3-4 ମାସ 5 ମାସ 6 ମାସ ପାଖାପାଖି କରି ଦିଆଗଲା। ଏବେ ସମ୍ପୂର୍ଣ୍ଣ ଭାବେ ସେ ସୁସ୍ଥ ଅଛନ୍ତି, ସବୁ କାମ କରିପାରୁଛନ୍ତି, ମାନେ ଆପଣଙ୍କର ଗାଈ ନେଇ ପାରୁଛନ୍ତି, ଘାସ କାଟି ପାରୁଛନ୍ତି, ସବୁ କିଛି କାମ କରିପାରୁଛନ୍ତି। ଏଇଥିପାଇଁ ଡକ୍ଟର ଶଶିକାନ୍ତ ସାର୍ କହିଲେ ଯେ ଆସନ୍ତୁ, ଆଉ ଏଠି ତ ଆପଣଙ୍କର ବାପାଙ୍କର ରେଜଲ୍ଟ ପାଇଲେ, ତାପରେ ମୋ ମିସେସଙ୍କର ରେଜଲ୍ଟ ମୁଁ ପାଇଲା ପରେ ଏଠି କାମ କରୁଛି। ମୁଁ କାମ କରୁନଥିଲି, କେବଳ ନିଜ ବାପାଙ୍କର ରେଜଲ୍ଟ, ମିସେସଙ୍କର ରେଜଲ୍ଟ। ମିସେସଙ୍କ ଗାଇନିଂ ରିଲେଟେଡ୍ ପ୍ରୋବ୍ଲେମ ଥିଲା, କଟକ ଦୌଡ଼ି ବହୁତ ଖର୍ଚ୍ଚ ହୋଇଥିଲା। କିନ୍ତୁ ଏଠି ଗାଇନର ଲିଭର ୟୁଜ୍ କରିକି ଗାଇନିଂ ରିଲେଟେଡ୍ ସମସ୍ୟା ସେ ମଧ୍ୟ ଠିକ୍ ହେଇଥିଲା। ତାପରେ ଏ ସଂସ୍ଥା ସହିତ ମିଶିକି କାମ ଆରମ୍ଭ କଲି। ବର୍ଷେ 2-3 ମାସ କାମ କରିବା ଭିତରେ ଏଇଠି ରୋଜଗାର କରି ଆମ ଗାଡ଼ି ନେଇକି ଆସିଛି, ପଳେଇ ଅଛି ଆମ ଗାଁରେ।